ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ରବିବାର, ତେଣୁ ଆଜି କିଛି ଗୋଟେ ସ୍ପେଶାଲ ବନେଇବାକୁ ଇଚ୍ଛା ହେଉଛି ଯେ ଓଡ଼ିଶା ବାଲା କିଛି ଖାଇବା। ଚାଲନ୍ତୁ, ଆଜି ବନେଇବା ପିଆଜି। ରୋଷେଇ ଘରକୁ ଯିବା ଆଉ ବନେଇବା ଷ୍ଟାର୍ଟ କରିବା। ଆପଣଙ୍କୁ ପିଆଜି ଭଲ ଲାଗେ କି ନାଇଁ? ନାଇଁ, ମତେ ତ ଭାରି ଭଲ ଲାଗେ। ଆସନ୍ତୁ, ରୋଷେଇ ଘରକୁ ଯିବା। ପିଆଜି ବନେଇବାକୁ ପ୍ରଥମେ ଦରକାର ଆମକୁ ବେସନ। ବେସନରେ ଟିକେ ଲୁଣ, ତାପରେ ଅଳ୍ପ ଟିକେ ହଳଦୀ, ଟିକେ ସୁନ୍ଦର ଦେଖାଯିବ। ଆଉ ତା ସାଙ୍ଗରେ ଟିକେ ଲଙ୍କା ଗୁଣ୍ଡ ଆଉ ତା ସାଙ୍ଗରେ ଟିକେ ଖାଇବା ସୋଡ଼ା, ଜଷ୍ଟ ଟିକେ ନାକୁରୁ ପକେଇବେ। ପକେଇକି ଆମେ ତାକୁ ପାଣି ଦେଇକି ଭଲସେ ଗୋଳେଇ ଦେବା। ଯେମିତି ପକୁଡ଼ି ପାଇଁ ବାଟର ବନାନ୍ତି, ସେମିତି ବନେଇବା। ନାଁଟା ବା ପିଆଜି, ତେଣୁ ପିଆଜ ପକେଇବାକୁ ପଡ଼ିବ। ପିଆଜକୁ ଆପଣ ଲମ୍ବା ଲମ୍ବା, ଛୋଟ ଛୋଟ, ଆପଣଙ୍କ ହିସାବରେ ଯେମିତି କାଟିବା କଥା କାଟିଦେବେ। ତାପରେ ସେଇ ବେସନରେ ଗୋଳେଇ ଦେବେ। ଗୋଳେଇ ଦେଲା ପରେ ଏବେ ଚାଲନ୍ତୁ ଛାଣିବା ଷ୍ଟାର୍ଟ କରିବା। ଆପଣ ପକୁଡ଼ି ସେପ୍ର ଛାଣି ପାରିବେ। ଏମିତି ନେଇଯିବେ, ପୁଳେ ଉଠେଇବେ, ତାକୁ ତେଲରେ ପକେଇବେ। ଆକୁ ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ତାପରେ ଏପଟଟା ହେଇଗଲା ପରେ ଆଉ ଗୋଟେ ସାଇଡ଼ ଓଲଟେଇ ଦେବା। ତାପରେ ଦୁଇ ପଟ ହେଇଗଲା ପରେ କାଢ଼ିବା। ଆଉ ଓଲଟେଇ ପୋଲଟେଇ ତାକୁ ଛାଣି ସାରିଲା ପରେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ତାପରେ ନେକ୍ସଟ ଫେଜ୍ଟା ପକେଇବା। ଆଉ ଛାଣିବାକୁ ଅଛି ନା? ସବୁକୁ ଛାଣି ସାରିଲା ପରେ ଆମେ ନେଇଯିବା ଗୋଟେ ଥାଳିଆ ହଉ କିମ୍ବା ତାଟିଆ ହଉ କିମ୍ବା ଗ୍ଲାସ। କାହିଁକି ନା ପିଆଜଟା ଆପଣ ନେଇଥିବେ ଫ୍ଲାଟ୍ ଫ୍ଲାଟ୍, ଚକା ଚକା, ଗୋଲ ଗୋଲ। ତେଣୁ ତାକୁ ଆମେ ଏମିତି ଗ୍ଲାସ୍ ସାହାଯ୍ୟରେ ପ୍ରେସ୍ କରିଦେବା, ସେ ଫ୍ଲାଟ୍ ହେଇଯିବ। ତାକୁ ପୁଣି ଛାଣିବା। ଆଉ ଆଉ ତାକୁ ଏଥରକ ଛାଣିଲା ବେଳେ ଟିକେ ଅଧିକ ଛାଣିବାକୁ ପଡ଼ିବ। କାହିଁକି ନା ଆପଣ ଜାଣିଥିବେ, ପେଷ୍ଟଟା ଟିକେ ନାଲି ନାଲି ଦେଖା ହୁଏ। ସେଥିପାଇଁ ଆମକୁ ବି ନାଲି ନାଲି ବନେଇବାର ଅଛି ନା? ଫ୍ଲାଟ୍ ଫ୍ଲାଟ୍ ସେପ୍କୁ ପୁଣି ତେଲରେ ଏବେ ହାଇ ଫ୍ଲେମ୍ରେ ଛାଣିବା। ତାକୁ ରେଡ଼୍ ରେଡ଼୍ ପଡ଼ିବା ପଡ଼ିବା ପର୍ଯ୍ୟନ୍ତ ଛାଣିବା। କେତେବେଳେ ବି ଆଜ୍ଞା ଛାଣିଲେ ମଝିରୁ କେବେ, ତେଲ ମଝିରେ କେବେ ପକେଇବେନି। ସବୁବେଳେ ସାଇଡ଼ରୁ ପକେଇବେ, ନହେଲେ ତେଲ ଛିଟକା ମାରିବ। ଏଇଟା ମୁଁ ବି ଆଗରୁ ଷ୍ଟାର୍ଟିଂ ଷ୍ଟାର୍ଟିଂ ଯେତେବେଳେ ଛାଣିବା ଷ୍ଟାର୍ଟ କରିଥିଲି, ମୁଁ ମଝିରେ ପକେଇ ଦେଉଥିଲି। କିନ୍ତୁ ଏବେ ମୁଁ ଶିଖିଗଲିଣି, ସାଇଡ଼ରୁ ପକେଇବାର ଅଛି। ଆମର ରେଡ଼୍ ରେଡ଼୍ ହେଇଯାଇଛି। ଚାଲନ୍ତୁ, ତାକୁ ବାହାର କରିଦେବା। ଆଉ ବାସ୍ନା ତ ମନ ପେଟ ପୁରିଗଲାଣି। ଖାଇବା ଆଗ, ତାପରେ ଯାଇକି ଯେଉଁ କଥା। ଖାଇବା ଆଗରୁ ଟିକେ ଷ୍ଟାଇଲ୍ ମାରିକି ସଜେଇ ଦେବା ପ୍ଲେଟ୍ରେ, ତାପରେ ଖାଇବା। ଆଉ ସାଙ୍ଗରେ ଘୁଗୁନି ଟିକେ ହେଲେ ମଜା ଆସିଯିବ। ସକାଳୁ ସକାଳୁ କିଏ ଏମିତି ଟିକେ ସିନା ଖାଇବାକୁ ଦିଅନ୍ତା, ବରା, ଆଳୁଚପ, ସିଙ୍ଗଡ଼ା, ଘୁଗୁନି। ପିଆଜି ଆମ ରେଡ଼ି। ଏବେ କରିବା ଟେଷ୍ଟ, କେମିତି ଲାଗୁଛି କହୁଛି। ସତ କଥା କହିବି, ମୁଁ ବର୍ଷେ 2 ବର୍ଷ ପରେ ବୋଧେ ପିଆଜି ଖାଉଛି। ଆମେ ଯେହେତୁ ଓଡ଼ିଶାରେ ରହୁନୁ, ଏଠି ପିଆଜି ମିଳୁନି। ତେଣୁ ବହୁତ ଘରେ ଯାହା ବନେଇଲେ ଖାଇବି। ବହୁତ ଦିନ ପରେ ମୁଁ ଖାଇଲି, ତେଣୁ ମୋ ମନ ଆତ୍ମା ସବୁ ଶାନ୍ତ ପଡ଼ିଗଲା। ଆପଣଙ୍କୁ କେମିତି ଲାଗୁଛି ଭିଡ଼ିଓ? ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ। ଖାଇସାରେ ମୁଁ, ଆପଣ ଯାଆନ୍ତୁ, ଦେଖିକି ଯାଆନ୍ତୁ।